ସମାଧାନ ବାଟ ଯଦି ଛିଡ଼ିବାର ଥିଲା 30 ଲକ୍ଷ 40 ଲକ୍ଷ ଏଇଟା ନିଲାମ ହୋଇନଥାନ୍ତା। ଆଜ୍ଞା ଦେଖନ୍ତୁ, ମାନେ ଆମେ ତ ଦୀପିକା ପାଇଁ ତା ପୁଅର ହକ ପାଇଁ ଆମେ ଆସିକିରି ଏଇଠି ବସିଛୁ। ଆଜିକି 17 ଦିନ ହୋଇଗଲା, 17 ଦିନ ଭିତରେ ଆଜି ମୋ ଦୀପିକା ଫୋନ କଲାମ, ମା ଯେତେ ଶୀଘ୍ର ଆସ, ମୋ ପୁଅର ଦେହ ବଡ଼ ସିରିଏସ ଆଉ ବୋଲି ମୁଁ ତରବରରେ ଆସି ପହଞ୍ଚିଲି। ଦୀପିକା ଆମର ଏମକେଏସ୍ ମେଡ଼ିକାଲକୁ ଧରିକିରି ଗଲା। ଭଗବାନ ମାନେ ଆଜି ଜନ୍ମାଷ୍ଟମୀ ପରେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଥାଉ। ସେ ଯେଉଁ ପୁଅ ପାଇଁ ହକ କରୁଛି ଆଜି, ସେ ପୁଅ ପାଇଁ ଆଜି ଦାଣ୍ଡରେ ବସିଛି, କାନି ପତଉଛି। ମାଆ ଜାଣେ ପିଲାର ଦୁଃଖ, ମାଆ ଜାଣେ ପିଲାର ଦୁଃଖ। ଆଜ୍ଞା କେତେ କଷ୍ଟ ନ ହୋଇଥିଲେ ଆଜି ସିଏ ଦାଣ୍ଡରେ ବସିକିରି ପିଲା ପାଇଁ ଭିକ୍ଷା ମାଗିଲା ବେଳେ ମାଗୁଛି ହକ। ଆଜି ମୋତେ ବହୁତ କାନ ମାଡ଼ିଲା, ବହୁତ ଦୁଃଖ ଲାଗିଲା, ଆଉ କ'ଣ କରିବି ଆଜ୍ଞା, ଯେତିକି ସହଯୋଗ କରି। ଆଉ ତାପରେ ଗୋଟେ କାଲି ନୋଟିସ୍ ଗୋଟେ ଆମର 4 ଜଣ ପାଇଁ, ଦୀପିକା ମୋ ପାଇଁ ଆଉ ଗୋଟେ ଆମର ପିଲାଟା ସହଯୋଗ କରୁଛି ତାଙ୍କ ମାଆ ପାଇଁ ଆସିଲା, ଯେ ସେଇଥିରେ ଆମକୁ ଡର ନାହିଁ କି ଚମକ ନାହିଁ କି। ସେ ନୋଟିସ୍ କୋର୍ଟ, ଆମେ କୋର୍ଟକୁ ତ ସମ୍ମାନ ଦେଉଛୁ, କୋର୍ଟ ତରଫରୁ ତ ରାୟ ହେବ, ଯାହା ହେବ ହେବ। ଆଉ କେତେ କେସ୍ ଆସୁ ଆପଣମାନେ ଦେଖୁଛନ୍ତି, କେତେ ହଇରାଣ କରୁଛନ୍ତି, କେତେ ହରକତ କରୁଛନ୍ତି, ସେଇଥିରେ ଡରିବାର ନାହିଁ। ଏ 19 ତାରିଖ ଦିନ ଯିବା ପାଇଁ ଆମେ ଗୋଟେ ତହସିଲ ଅଫିସକୁ, କ'ଣ ପାଇଁ ବୋଲେ ତା ଦାଣ୍ଡରେ ବସୁ ବୋଲିକିରି ସିଏ ଗୋଟେ ପକାଇଛି, ପକାଇଲେ ଆମର କ'ଣ ହେଇଯିବ, ଆମେ କ'ଣ ଗାଡ଼ିରୁ ଉଠି ପଡ଼ିବୁ ନା କ'ଣ। ଝିଅର ହକ ପାଇଁ ଆଉ ତା ପୁଅର ହକ ପାଇଁ ଆଜି ବସିଛି ଆଜ୍ଞା, ଏତେ ବଡ଼ ଜନ୍ମାଷ୍ଟମୀ ପରେ ଚାଲିଛି ତ ଚାଲିବ। ଆପଣମାନେ ଆସୁଛନ୍ତି ଯାଉଛନ୍ତି, ଝିଅକୁ ହାତ ବଢ଼ାଉଛନ୍ତି। ସମାଧାନର ବାଟ ଯଦି ଛିଡ଼ିବାର ଥିଲା 30 ଲକ୍ଷ 40 ଲକ୍ଷ ଏଇଟା ନିଲାମ ହୋଇନଥାନ୍ତା। ଦୀପିକାକୁ ମୋତେ ଏଇଟା ନିଲାମ ହୋଇନଥା, ଯେ ଆମେ ନିଲାମର ଲୋକ ନାହିଁ, ଆମେ ସହଯୋଗର ହାତ ବଢ଼େଇଛୁ, ସେବାର ହାତ ବଢ଼େଇଛୁ ସାହାଯ୍ୟ କରିବା ପାଇଁ। ଆଉ ଯେତେ ଡର ଆଜ୍ଞା ଦେଖୁଥିବେ ଏଇଠି କେତେ ବନ୍ଧୁକ, କେତେ ଏଇଠି ବମ୍ ପକାଇଦେବୁ। ଆହୁରି ଗୋଟେ ମୁଁ ଆସିଲା ବେଳକୁ ଗାଡ଼ି ଚଢ଼େଇଦେଲେ ବୁଢ଼ୀଟାକୁ ସାଇ ଦିଆଯିବ, ଏ ବୁଢ଼ୀଟା ଡରିବାର ନାହିଁ। କେତେ ଦିନ ଆଜ୍ଞା ହେଲାଣି, ମୁଁ ଯେମିତି ହେଲେ ମଧ୍ୟ ମରି ପଛେ ଛାଡ଼ିବିନି ଆଜ୍ଞା। ଆଉ ଏବେ ଗୋଟେ ନୋଟିସ୍ ଆସିଛି କେଉଁ ଥାନାରୁ, ଦୀପିକା ପାଇଁ ମୋ ପାଇଁ, ଯେ ଏମିତି କେତେ ନୋଟିସ୍ ଆସୁ ଆସିଲା କେନ୍ଦା ଆମର ମୋତେ ନ୍ୟାୟଟା ମିଳିବ। ଗୋଟେ ସାର୍ଟିଫିକେଟ୍ ମିଳିଲା, ଆଉ ଗୋଟେ 2ଟା ଏଇଠି ଆଜି ଗୋଟେ ମିଳୁଛି ଆମ ଦୀପିକା ପାଇଁ ବୋଲି ତ 2ଟା ସାର୍ଟିଫିକେଟ୍ ହେଲା ହେଲେ ନା, ଆଉ କୋର୍ଟକୁ ଗଲେ ନା ଆଉ ସେଇଟା ଜଣାପଡ଼ିବ କ'ଣ ଝିଅକୁ କେତେ ବାଟ ଅଛି, ସାହାଯ୍ୟର ହାତ ବଢ଼େଇଛୁ କେତେ ନ୍ୟାୟ ମିଳିବ। ଆଉ ଯାହା ହେବ ସିନା ଆଜ୍ଞା, ମରୁ ପଛେ ଛାଡ଼ୁନୁ, ଝିଅ ପାଇଁ ଲଢ଼େଇ ଚାଲିଥିବ, ମୁଁ ଯିବା ଆସିବା କରୁଥିବି।